ପୋଲିସ କ୍ଷମତାର ଅପବ୍ୟବହାର। ପୂର୍ବତନ ପ୍ରେମିକାକୁ ପୋଲିସ ବାବୁଙ୍କ ନାଲିଆଖି, ଘରେ ପଶି ରାତି ଅଧ୍ୟା ଦେଲେ ଧମକ, କହିଲେ ସସ୍ପେଣ୍ଡ ହୋଇଛି ଚାକିରି ଯାଇନି, ବୁଝାମଣା ନକଲେ ଆପତ୍ତିଜନକ ଭିଡିଓ ଭାଇରାଲ କରିଦେବାକୁ ଧମକ। ଗଞ୍ଜାମ ଖଲିକୋଟରୁ ଆସି ଭୁବନେଶ୍ୱରରେ ଦବଙ୍ଗିରି ଦେଖାଇଛନ୍ତି ପୋଲିସ ବାବୁ। ନିଲମ୍ବନ ପରେ ପୋଲିସ ନାଁ ନେଇ ପୂର୍ବତନ ପ୍ରେମିକାଙ୍କୁ ଦେଉଛନ୍ତି ଖୋଲା ଧମକ। ଗତକାଲି ବିଳମ୍ବିତ ରାତିରେ ରାଜଧାନୀର ଓଲ୍ଡ ଟାଉନ୍ ଅଞ୍ଚଳରେ ନିଜ ପୂର୍ବତନ ପ୍ରେମିକାଙ୍କ ଘରେ ପଶି ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏସ୍ଆଇ ଚୁନା ପିଡ଼ିକାଙ୍କ ନାଁରେ ତାଙ୍କ ପ୍ରେମିକା ଖଲିକୋଟ ଥାନାରେ ମାମଲା ଦାୟର କରିଥିବାରୁ ତାଙ୍କୁ ଉଠାଇ ନେବାକୁ ଧମକ ଦେଉଛନ୍ତି ପୋଲିସ ବାବୁ। ସେ ବେଲ୍ ଆସିଲା ପରେ ସେ କାଲି ରାତି 12:30 ବେଳେ ଘରେ ଆସିକି ବହୁତ ପାଟି ଫାଟି କରୁଛନ୍ତି, ବହୁତ ଭାଷା ଅଭାଷାରେ କହିଲେ କହିଲେ ସେ ଯେଉଁ କେସ୍କୁ କରିଛୁ ସେଇଟା ରଫାଦଫା କରି ମାନେ କମ୍ପ୍ରମାଇଜ୍ କରିଦେ କୋର୍ଟରେ, ଯେ ନହେଲେ ଯଦି ନ କରିବୁ ତୋର ତେତେ ଉଠେଇକି ନେଇକି ତୋର ବ୍ଲୁ ପିକ୍ଚର କରିକି ଫେସବୁକ୍ରେ ଛାଡ଼ିଦେବି। ଆଉ ଭାଷା ଅଭ୍ୟାସ କରିକି ହେଲେ ମୋର ବି ସସ୍ପେଣ୍ଡ ହେଇଛି, ମୋ ଚାକିରି ଯାଇନି ଏପର୍ଯ୍ୟନ୍ତ, ମୋ ଚାକିରି ଅଛି, ମୋର ସେତିକି ପାୱାର ବି ଅଛି, ତତେ ମୁଁ ହଇରାଣ କରିପାରେ ତତେ ଉଠେଇକି ନେଇପାରିବି। ଖଲିକୋଟର ଭେଜପୁର ଫାଣ୍ଡି ଦାୟିତ୍ୱରେ ଥିଲେ ପୋଲିସ ଏସ୍ଆଇ ଟୁନା ପିଡ଼ିକା। ଭୁବନେଶ୍ୱରରେ ରହୁଥିବା ଜଣେ ମହିଳାଙ୍କ ସହ ତାଙ୍କର 4 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଉଭୟଙ୍କ ପରିବାର ସବୁକିଛି ଜାଣିଥିବା ବେଳେ ଘରକୁ ଯିବା ଆସିବା ମଧ୍ୟ ଚାଲିଥିଲା। ହଠାତ୍ ପୋଲିସ ବାବୁଙ୍କ ବାହାଘର ଅନ୍ୟ ଜଣେ ଝିଅ ସହ ଠିକ ହୋଇଥିବା ଶୁଣି ପୋଲିସଙ୍କ ଘରେ ପହଞ୍ଚିଥିଲେ ତାଙ୍କ ପ୍ରେମିକା। ଏହାପରେ ଖଲିକୋଟ ଥାନାକୁ ଡାକି ନେଇ ପୋଲିସ ବାବୁ ନିଜ ପ୍ରେମିକାଙ୍କୁ ବାଡ଼ାବାଡ଼ି କରିଥିଲେ, ଯେଉଁଥିପାଇଁ ମହିଳା ଜୁଲାଇ 3ରେ ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଜୁଲାଇ 6ରେ ସମ୍ପୃକ୍ତ ଏସ୍ଆଇଙ୍କୁ ନିଲମ୍ବନ କରାଯିବା ସହ ଗିରଫ ମଧ୍ୟ କରାଯାଇଥିଲା। 23 ତାରିଖରେ ଜାମିନରୁ ବାହାରିବା ପରେ ଗତକାଲି ଆସି ଏଭଳି କାଣ୍ଡ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏନେଇ ସେ ଏୟାରଫିଲ୍ଡ ଥାନାରେ ଅଭିଯୋଗ ପାଇଁ ଯାଇଥିଲେ ମଧ୍ୟ ପୋଲିସ ଏଫ୍ଆଇଆର୍ ରଖିନଥିବା ସେ କହିଛନ୍ତି। ତ ମୁଁ ସେଇଥିପାଇଁ ଏଫ୍ଆଇଆର୍ କରିବା ପାଇଁ ଆସିଥିଲି ଏୟାରଫିଲ୍ଡ ଥାନା। ତ ଆଇଆଇସି ଆଜି ଛୁଟିରେ ଅଛନ୍ତି, ଯିଏ ଇନଚାର୍ଜରେ ଅଛନ୍ତି ସେ କହିଲେ ନା ଆମେ ଇନକ୍ୱାରି କରିସାରିଲା ପରେ ଆପଣଙ୍କ ଏଫ୍ଆଇଆର୍ କପି ରଖିବୁ, ଆଉ ଯେଉଁ ପିଲା ଯେଉଁ ଏସ୍ଆଇ ତୁମ ଘରକୁ ଆସିଥିଲା ତାଙ୍କ ସାଙ୍ଗରେ ଆମେ କଥା ହେବୁ, ତାଙ୍କୁ କଥା ହେଇସାରିକି କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରିବୁ, ନହେଲେ ଆମେ ଏଫ୍ଆଇଆର୍ କପି ରଖିବୁ, ଇନକ୍ୱାରି ନ କରିକି ଆମେ ଏଫ୍ଆଇଆର୍ କପି କିଛି ରଖିପାରିବୁନୁ ଆପଣଙ୍କର। ନିଲମ୍ବନ ପରେ ବି ଖାକିର ଦୁର୍ବ୍ୟବହାର, ଜେଲରୁ ଫେରି ପୂର୍ବତନ ପ୍ରେମିକାଙ୍କୁ କମ୍ପ୍ରମାଇଜ୍ କରିବାକୁ ଦେଉଛନ୍ତି ଧମକ, କିନ୍ତୁ ଅଭିଯୋଗ ପରେ ବି ଏତଲା ଗ୍ରହଣ କରୁନି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ପୋଲିସ ବାବୁଙ୍କ ନାଁରେ ଅଭିଯୋଗ ଥିବାରୁ ଏତଲା ଗ୍ରହଣ କରୁନି କି ପୋଲିସ? ଖାଲି ନିଲମ୍ବନ କ'ଣ କାର୍ଯ୍ୟାନୁଷ୍ଠାନ କି? ନିଲମ୍ବନ ପରେ ଘରେ ପଶି ପୋଲିସ ଧମକ ଦେବା ଅପରାଧ ନୁହେଁ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଦର୍ଗ ଷ୍ଟୋଡିଙ୍ଗ।